ବରଗଡରୁ ସାନନ୍ଦ ବାବୁ, ସାନନ୍ଦ ବାବୁ କୁହନ୍ତୁ। ହଁ ସାର୍, ହ୍ୟାଲୋ। ଆଜ୍ଞା କୁହନ୍ତୁ ସାନନ୍ଦ ବାବୁ। ଆମେ ଗତ 8 ତାରିଖ ଏଇ ମାର୍ଚ୍ଚ ମାସରେ ଆମ ରାସ୍ତାରୋକ କରିଥିଲୁ ହଳଦୀ ପ୍ୟାଲେସ୍ ଏଠି। ଆମ ଅର୍ଗସ ନ୍ୟୁଜ୍ ଆମକୁ କଭରେଜ କରିଥିଲେ ସାର୍। ଆଜ୍ଞା। ଆମେ ଦିବ୍ୟାଙ୍ଗ ମାନେ ବାରମ୍ବାର ବର୍ଷକୁ ବର୍ଷ ଆମେ ତାଙ୍କୁ ଆମ ପ୍ରତିବାଦ କରୁଛୁ, ହେଲେ କୌଣସି ଫଳାଫଳ ମିଳୁନାହିଁ। ଆଜ୍ଞା। ଯାହାକି ସରକାର ଆମ ଦିବ୍ୟାଙ୍ଗ ମାନଙ୍କ ପ୍ରତି ବିଭିନ୍ନ ଆଇନ କାନୁନ ରଖିଛନ୍ତି, ସେ ଆଇନକୁ ଠିକ ଭାବରେ ବରଗଡ଼ ଜିଲ୍ଲାରେ ଇମ୍ପ୍ଲିମେଣ୍ଟ ହେଇପାରୁନାହିଁ, ଯାହା ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ଏ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ ସାର୍। ନିଶ୍ଚିତ ଭାବରେ ସାନନ୍ଦ ବାବୁ, ଆପଣଙ୍କ ପ୍ରତିବାଦ ତ ଅଳ୍ପ ସମୟ ପାଇଁ, କିଛି ଘଣ୍ଟା ପାଇଁ, ଗୋଟିଏ ଦିନରେ ସୀମିତ ହେବ, କିନ୍ତୁ ଆପଣଙ୍କ ସମସ୍ୟା ଆଉ ଦିବ୍ୟାଙ୍ଗମାନେ ଯେଉଁମାନେ ଅଛନ୍ତି ତାଙ୍କ ସମସ୍ୟାର ସମାଧାନ ନୀତି ଆଧାରରେ, ନିୟମ ଆଧାରରେ ଯୋଗାଇ ଦିଆଯିବା ଉଚିତ। ଏ କଥା ଆପଣମାନେ ଯଦି ଅଭିଯୋଗ କରୁଛନ୍ତି, ସରକାର ଆପଣଙ୍କର ଯେଉଁ ଅଧିକାର ଅଛି ତାକୁ ଅଣଦେଖା କରୁଛନ୍ତି। ଇଏ ଖାଲି ପ୍ରତିବାଦର ଦିନ ନୁହେଁ, ଆମେ କୌଣସି ବି ସମୟରେ ଆପଣଙ୍କର ପ୍ରସଙ୍ଗକୁ ବଡ଼ କରି ଉଠାଇବା ପାଇଁ ଅଙ୍ଗୀକାରବଦ୍ଧ। ଆଉ ବିଶେଷ ଭାବରେ ଯେଉଁମାନେ ସମାଜର ଉପେକ୍ଷିତ ବର୍ଗ, ପଛୁଆ ବର୍ଗ, ଯା ଭିତରେ ଦିବ୍ୟାଙ୍ଗମାନଙ୍କର ଗୋଟିଏ ବଡ଼ ସଂଖ୍ୟା ଓଡ଼ିଶାରେ ଅଛି, ଆଉ ସେମାନେ ସମାଜରେ ବିକାଶର ଧାରାରୁ ପଛରେ ରହିବା ସ୍ୱାଭାବିକ, ଆଉ ସେମାନଙ୍କର କିଛି ବିଶେଷ ଅଧିକାର ଅଛି, ଯେଉଁ ଅଧିକାର ଏ ଦେଶର ଆଇନ କାନୁନ ଦେଇଛି ସେମାନଙ୍କୁ, ସେମାନଙ୍କର ଅଧିକାରର ସୁରକ୍ଷା ହେବା ଦରକାର। ତାଙ୍କର ଯେଉଁଟା ଯୋଗ୍ୟ ହକ୍, ସେ ହକ୍ ଯଦି ସରକାର ପ୍ରଶାସନ ନ ଦିଅନ୍ତି, ଆପଣମାନଙ୍କର ପୁରା ଅଧିକାରରେ ପ୍ରସଙ୍ଗ ଉଠାଇବା, ଆଉ ଆମେ ଆପଣଙ୍କ ପ୍ରସଙ୍ଗକୁ ବଡ଼ କରିକି ଉଠାଇବା ପାଇଁ ବଦ୍ଧପରିକର। କିଏ ଦିବ୍ୟାଙ୍ଗମାନଙ୍କର କଥାକୁ ଟିକେ 2 ନମ୍ବର 3 ନମ୍ବର ଜାଗାକୁ ନେଇପାରେ, କିନ୍ତୁ ଅର୍ଗସ ଭଳିଆ ଚ୍ୟାନେଲ ପାଇଁ ଆପଣମାନେ ବିକାଶର ଶେଷ ଧାଡ଼ିର ଲୋକ, ଆପଣ ସମାଜର ପଛୁଆ ଲୋକ, ଆଉ ଆପଣଙ୍କ ପ୍ରସଙ୍ଗକୁ 1 ନମ୍ବର କରିବା ପାଇଁ ଆମର ପ୍ରଥମ ପ୍ରାଥମିକତା। ଆପଣଙ୍କୁ ଅଶେଷ ଧନ୍ୟବାଦ, ଆମେ ଆପଣଙ୍କ ବିଷୟକୁ ଉଠାଇଥିବାରୁ ଆପଣ ଆଜି ଆସିକି ଆପଣଙ୍କ ତରଫରୁ ଧନ୍ୟବାଦ ଦେବାକୁ ଆସିଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଆମେ ଏହାକୁ ଆପଣଙ୍କ ପ୍ରସଙ୍ଗକୁ ଉଠାଇବା ପାଇଁ ଆମେ ଦାୟିତ୍ୱ ଭାବରେ ଗ୍ରହଣ କରୁଛୁ, ଆଉ ଆପଣ ଯେଉଁ କଥା କହିଲେ ଆପଣଙ୍କର କଥାକୁ ଆମେ ନିର୍ଦ୍ଦେଶ ଭାବରେ ଗ୍ରହଣ କରୁଛୁ। ବରଗଡ଼ ଜିଲ୍ଲା ହେଉ, ଓଡ଼ିଶାର କୌଣସି ବି ଜିଲ୍ଲା ହେଉ, ଆମେ ଆପଣମାନଙ୍କର ପ୍ରସଙ୍ଗକୁ ଅଧିକ ଗୁରୁତ୍ୱର ସହିତ, ଅଧିକାରୀମାନଙ୍କର ପ୍ରତିକ୍ରିୟା ସହିତ, ସେମାନେ କାହିଁକି କରୁନାହାନ୍ତି, ତାଙ୍କର ପକ୍ଷ ବି କ'ଣ, ତାକୁ ନେଇକି ଲୋକମାନଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଆହୁରି ବାରମ୍ବାର ଚେଷ୍ଟା କରିବୁ। ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଆମ ଫୋରମ୍‌ରେ ଆସିକି ଆମକୁ ଧନ୍ୟବାଦ ଦେଇଥିବାରୁ।